नवीन पटेल सर आपण समीर दास हाय हाय समीर दास हाय हाय अरे जब जब नवीन डरता है पुलिस को आगे करता है देखु कोरोना महामारी समय रे सरकार विज्ञप्ति प्रकाश करथिले बेसरकारी स्कूल मान तो फीस चार्ज करिए बोली एवं ता परे कोर्ट निर्देश देथिले फीस चार्ज करिया को किंतु आज देखा जाउची एडा प्रश्न थिला बोली कोट सरकार ड्रामाबाज करथिले लोकमानकर तंटी छि पैसा आदाय करथि प्राइवेट स्कूल मालिक माने किंतु सरकार चुप बसछन्ति कोचन लीगल एक्शन नै बोली आपण जदि प्राइवेट स्कूल देखिबे अधिकांश मालिक होउछन्ति बिजू जनता दल रो नेता सांसद विधायक माने किंतु कौन ड्राम कर जनता उपर अभिभावक मानक उपर कौच फीस छाड़ करियो बोली आज कौन सी गोटे प्राइवेट स्कूल माने तांको नियम को तांको निर्देश को मानु नाहांती कि सरकार तांको कड़ाकड़ी तांको पर एक्शन नहु नाहांती जदि तुम सतरे करे चाहूछ जो माने मानु नाहांती तांको एनओसी कैंसिल करो एजी ऑडिट मांगो तुम केते खर्च करछो केते आदाय करछो पिलांगटू କିଛି କରୁନାହାନ୍ତି ଡ୍ରାମା କରୁଛନ୍ତି ଆଜି ଏଥିପାଇଁ ଆମେ ଘେରଉ କରୁଛୁ ଏବଂ ସରକାରକୁ ଦାବି କରିବୁ ଯଥାଶୀଘ୍ର ଯେଉଁ 36% ଫିସ୍ ଛାଡ଼ କରି ଦାବି କରୁଥିଲା ଛାତ୍ର କଂଗ୍ରେସ ସେ ଫିସ୍ ଛାଡ଼ କରନ୍ତୁ ଏବଂ ଏବେ କରୋନା ଯେଉଁଭଳିଆ ବଢ଼ି ବଢ଼ି ଚାଲିଛି ଅଭିଭାବକମାନଙ୍କୁ ସାଧାରଣ ଜନତାଙ୍କର ଆର୍ଥିକ ସ୍ଥିତି ଠିକ୍ ହେବା ଲାଗୁନାହିଁ ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ୍ ସ୍କୁଲମାନେ ତୁମ ଫିସ୍ ଛାଡ଼ କରାଯାଉ ଏବଂ ଯାହା ଖର୍ଚ୍ଚ ହେବ ସେ ସରକାର ବହନ କରନ୍ତୁ ନିଶ୍ଚିତ ଜୋରଦାର ବିରୋଧ ହେବ ଆଜି ଭୁବନେଶ୍ୱର ନାହିଁ ସାରା ଓଡ଼ିଶାରେ ଯେତିକି ସ୍କୁଲ ଅଛି ସବୁ ସ୍କୁଲ ଆଗରେ ପଶିକି ଅଡିଟ୍ ମାଗିବୁ ଏଜି ଅଡିଟ୍ ମାଗିବୁ ହିସାବ ଦିଅ ସରକାରଙ୍କ ଉପରେ ଚାପ ପ୍ରୟୋଗ କରେ ଯଦି କହିବା କଂଗ୍ରେସ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଦାବି କରାଯାଏ ଏଇ ଦାବି ମଧ୍ୟ ଆପଣ ନିଶ୍ଚିତ ଦାବି କରିଛୁ ବୋଲି କିଛି ଦାବି ଚାପ ସେତିକି ପଡ଼ୁନି ବୋଲି ଆମେ କହିପାରିବା ନିଶ୍ଚିତ ପଡ଼ିବ ପଡ଼ିବନି କାହିଁକି ପଡ଼ୁଛି କିନ୍ତୁ ସରକାର ଯେଉଁ ଶୁଣୁନାହାନ୍ତି ଆଗାମୀ ଦିନ ଜୋରଦାର ଶୁଣିବେ କାହିଁକି ଜୋରଦାର ବିରୋଧ ଏ ବିରୋଧରେ ହେବ ଯେତେ ସରକାର କରିଥିଲେ ତାଙ୍କୁ ବିଜ୍ଞପ୍ତି ପ୍ରକାଶ କରିଥିଲେ କିନ୍ତୁ ସେଟା ବିଜ୍ଞପ୍ତି କଥାରେ ରହିଗଲା କାମରେ ଦେଖିପାରିଲେନି ଆଜି ପୁଣି ବିରୋଧ କଲୁ ଆଗାମୀ ଦିନ ନ ଶୁଣିଲେ ମନ୍ତ୍ରୀ ରାଜ୍ୟ ଚଲେଇ ଦେବୁ ନାହିଁ ପ୍ରତ୍ୟେକ ସ୍କୁଲ ଆଗରେ ଛାତ୍ର କଂଗ୍ରେସ ବିରୋଧ କରିବ ହିସାବ ମାଗିବ କ'ଣ ଖର୍ଚ୍ଚ କରିଛ କ'ଣ ଆଦାୟ କରିଛ ପିଲାଙ୍କଠୁ ସେ ହିସାବ କିତାବ ମାଗିବ ସ୍କୁଲ ମାନଙ୍କୁ ମାଲିକ ମାନଙ୍କୁ।